ଆଜି ଆପଣମାନଙ୍କ ସହିତ ସେୟାର କରିବି ସମ୍ପୂର୍ଣ୍ଣ ନୂଆ ୟୁନିକ୍ ଟେଷ୍ଟି ପିଠାର ରେସିପି। ଆପଣମାନେ ମଣ୍ଡା ପିଠା ତ ଆଗରୁ ବନେଇଥିବେ, କିନ୍ତୁ ଥରୁଟିଏ ଏବେ ଯେଉଁ ପାଚିଲା ଆମ୍ବ ମିଳୁଛି, ସେଇଥିରେ ବନେଇକି ଦେଖନ୍ତୁ ପାଚିଲା ଆମ୍ବରେ କଅଁଳିଆ କଅଁଳିଆ ନରମ ସୁଆଦିଆ ମଣ୍ଡା ପିଠା। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ, ପୁରା କଅଁଳିଆ ବନିକି ହେଇଥାଏ। ଆପଣ ଦେଖୁଛନ୍ତି ପିଠାର କଲର୍ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଏମିତିରେ ବି ତ ଆଗକୁ ରଜ ଆସୁଛି, ଆପଣ ବହୁତ ପ୍ରକାର ପିଠା ବନେଇବେ, ତ ଏମିତି ବି ଥରେ ଟ୍ରାଏ କରିକି ଦେଖିବେ, ପୁରା ମଜା ଆସିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। ମଣ୍ଡା ପିଠାକୁ ବନେଇବା ପାଇଁ ପ୍ରଥମେ ନଡ଼ିଆର ପୁର ବନେଇ ନେବା। ତ ସେଇଥିପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। ଏବେ ଏଇଥିରେ ଦେଇଦେବି ଗୁଡ଼। ଗୁଡ଼ ଏଇଠି ମୁଁ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି, ତ ସେଇ ହିସାବରେ ମୁଁ ଏଠି ହାଫ୍ କପ୍ ଗୁଡ଼ ନେଇଯାଉଛି। ଆପଣ ନଡ଼ିଆ କେତେ କ୍ୱାଣ୍ଟିଟିର ନେବେ, ସେଇ ହିସାବରେ ଗୁଡ଼ ନେଇଯିବେ। କେବଳ ପାଉଡ଼ର ଗୁଡ଼ ନୁହେଁ, ଆପଣ ଯେକୌଣସି ପ୍ରକାର ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ସବୁ ପିଠା ପାଇଁ ଯେଉଁଭଳିଆ ନଡ଼ିଆ ପୁର ବନାନ୍ତି, ସେଇଭଳିଆ ହିଁ ହେବ। ତ ଏଇଠି ଯେହେତୁ ମୁଁ ପାଉଡ଼ର ଗୁଡ଼ଟା ନେଇଛି, ତ ସେଇଥିପାଇଁ ଏଥିରେ ମୁଁ ଟିକେ ପାଣି ଦେଇଦେଉଛି ଟିକେ ମେଲ୍ଟ ହେବା ପାଇଁକିନା। ତାପରେ ଏଇଥିରେ ନଡ଼ିଆ କୋରା ଦେଇଦେବି। ଯେମିତି ମିଡ଼ିୟମ୍ ସାଇଜ୍ର ନଡ଼ିଆ ଏଇଠି ମୁଁ କୋରିକିନା ନେଇଯାଇଛି, ଦେଇଦେବି ଏଥିରେ ଆଉ ଏକୁ ଭଲ ଭାବରେ ମିକ୍ସ କରିନେବି ଗୁଡ଼ ସହିତ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଛାଡ଼ିଦେବି, 5ରୁ 10 ମିନିଟ୍ ଭିତରେ ଏ ନଡ଼ିଆ ପୁର ବନିକି ରେଡ଼ି ହେଇଯିବ। ସେଥିରେ ଗୋଟେ ବଢ଼ିଆ ଫ୍ଲେଭର ଆସିବା ପାଇଁ ଏଇଠି ଚାରୋଟି ଗୁଜୁରାତି ନେଇଯାଇଛି ଆଉ ପାଞ୍ଚଟି ଗୋଲମରିଚକୁ ଛେଚି ନେଇଛି। ଏକୁ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟରେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏକୁ ଦେଇକିନା ମିକ୍ସ କରିନେବି ଟିକେ ଭଲ ଭାବରେ। ତାପରେ କିଛି ସମୟ ପରେ ନଡ଼ିଆ ପୁର ଦେଖନ୍ତୁ ଏଇଠି ପ୍ରସ୍ତୁତ ହେଇଯାଇଛି। ନଡ଼ିଆରୁ ଯେଉଁ ପାଣିଟା ବାହାରେ, ସେଇଟା ବି ଶୁଖିଲା ହେଇଯାଇଛି। ବେଶୀ ଶୁଖେଇବେନି, ଭଲ ଲାଗିବନି। ଏମିତିଆ ଟିକେ ମଏଶ୍ଚର ଥିଲେ ବହୁତ ବଢ଼ିଆ ଲାଗିଥାଏ ନଡ଼ିଆ ପୁର ଖାଇବା ପାଇଁ। ଏବେ ଚାଲନ୍ତୁ, ଏକୁ ଛାଡ଼ି ଦେଉଛି ଥଣ୍ଡା ହେବ। ତା ଭିତରେ ଚାଲନ୍ତୁ ଅନ୍ୟାନ୍ୟ କାମ ସବୁ କରିନେବା। ଏଇଠି ମୁଁ ପିଠା ପାଇଁକିନା ଅରୁଆ ଚାଉଳକୁ ଭିଜେଇ ରଖିନେଇଥିଲି। ଏଇ ମେଜରମେଣ୍ଟ କପ୍ରେ ମାପିକି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ନେଇଥିଲି। ଆପଣ ଚାହିଁଲେ ମେଜରମେଣ୍ଟ କପ୍ କିମ୍ବା ଯେକୌଣସି ଗିନା, ଗ୍ଲାସ୍ ଆପଣ ବ୍ୟବହାର କରିପାରିବେ। ଯେଉଁଥିରେ ମାପିକି ଚାଉଳକୁ ନେବେ, ସେଇଥିରେ ମାପିକି ସବୁ ଜିନିଷ ନେବେ, ପରଫେକ୍ଟ ପିଠା ହେବ। ଏଇଠି ମୁଁ ଅରୁଆ ଚାଉଳକୁ ଭିଜେଇ ନେଇଥିଲି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଯେତେ ଭଲ ଭାବରେ ଚାଉଳ ଭିଜିବ, ଚିକ୍କଣ ହେଇକି ପୁରା ବାଟି ହେବ ଚାଉଳ। ଆଉ ଏଇଠି ଆମକୁ ପୁରା ଚିକ୍କଣ ପେଷ୍ଟ ଦରକାର, ତ ସେଇଥିପାଇଁ ବିନା ପାଣି ଦେଇକି ଥରେ ମୁଁ ଘୁରେଇ ନେବି ଗ୍ରାଇଣ୍ଡରରେ। ତାପରେ ଦେଖନ୍ତୁ ଏଇଠି ଏମିତି ହେଇଛି। ଏବେ ଏଇଥିରେ ଅଳ୍ପ ଟିକେ ପାଣି ଦେବି, ଆଉ ଥରେ ଏକୁ ବ୍ଲେଣ୍ଡ କରିନେବି। ଏମିତି କରିବା ଦ୍ୱାରା ଏଇଭଳି ଚିକ୍କଣ ହେଇକି ଚାଉଳ ବାଟି ହେବ। ଚିକ୍କଣ ହେଇକି ବାଟି ହେଲେ ପିଠାଟି ପୁରା ପ୍ଲେନ୍, କଅଁଳିଆ ଆଉ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଚାଉଳ ବଟା ତ ଏଇଠି ହେଇଗଲା, ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଯେହେତୁ ଏଇଠି ଆମ୍ବର ମଣ୍ଡା ପିଠା ବନେଇବି, ତ ସେଇଥିପାଇଁ ନେଇଯାଇଛି ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ପଲେଇ ଆମ୍ବ। ଯେକୌଣସି ଆମ୍ବ ଆପଣ ନେଇପାରିବେ। ପ୍ରଥମେ ମୁଁ ଆମ୍ବକୁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଥିଲି। ତାପରେ ଏକୁ ଏଇଭଳିଆ କାଟି ନେବି ସାଇଡ଼ରୁ ଆଉ ମଝିରେ ଏଇଭଳିଆ କାଟିକିନା ଆମ୍ବକୁ ଭଲ ଭାବେ ଚୋପାରୁ ଅଲଗା କରିକି ବାହାର କରିନେବି। ଏମିତି କାଟିଦେବା ଦ୍ୱାରା ଚାମଚରେ ବାହାର କଲେ ଇଜିଲି ବାହାରିଯାଏ। ଏଇଭଳି ଭାବରେ ମୁଁ ଏଠି ଗୋଟେ ଆମ୍ବକୁ ପୁରା କାଟି ନେଇଛି। ଏବେ ଏକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି ଆଉ ପୁରା ଚିକ୍କଣ କରିକି ବ୍ଲେଣ୍ଡ କରିନେବି। ପାଣି ଦେବା ଦରକାର ନାହିଁ, ସେଇଭଳି ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ଏଇଭଳିଆ ଚିକ୍କଣ ହେଇକି ବ୍ଲେଣ୍ଡ ହେଇଗଲା। ଏବେ ଚାଲନ୍ତୁ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇ ନେଇଛି ଗୋଟେ ମୋଟା କଢ଼େଇ। ଏବେ ଏଇଥିରେ ଦେଇଦେବି ପାଣି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତ ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ପାଣି ଦେଇଦେବି। ଯେଉଁଥିରେ ଆପଣ ଚାଉଳ ମାପିବେ, ସେଇଥିରେ ଆପଣ ପାଣିକୁ ମଧ୍ୟ ମାପିକି ସମାନ ଭାବରେ ଦେବେ। ତାପରେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେଉଛି। ବଢ଼ିଆ ବାସ୍ନା ଆସିବ, ତା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ଏଇଥିରେ ଦେଇଦେବି ଆମ୍ବ। ଆଉ ଏଇଠି ମୁଁ ନେଇଯାଇଛି, ଯେଉଁ କପ୍ରେ ମାପିକି ମୁଁ ଚାଉଳ ପାଣି ନେଇଥିଲି, ସେଇ କପ୍ରେ ମାପିକି ମୁଁ ହାଫ୍ କପ୍ ନେଇଯାଇଛି ଆମ୍ବର ରସ। ତ ଆପଣ ଯେତିକ ଚାଉଳ ନେବେ, ତା ଅଧା ହିଁ ଆପଣ ଆମ୍ବର ରସକୁ ନେବେ। ତେଣୁ ସବୁ ଜିନିଷକୁ ଏଠି ମାପିକି ଆପଣ ନିଅନ୍ତୁ, ପିଠା ଗୋଟେ ଥରକରେ ପୁରା ପରଫେକ୍ଟ ହେବ, ପୁରା ଗ୍ୟାରେଣ୍ଟି ଏଇଟା। ଏବେ ଏକୁ ଦେଇଦେବି ମୁଁ ପାଣିରେ ଆଉ ତାକୁ ଭଲ ଭାବରେ ପାଣି ସାଙ୍ଗରେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କଲା ପରେ ଏବେ ଏଇଥିରେ ଦେଇଦେବି ଲୁଣ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବେ, ବଢ଼ିଆ ମିଠା ବାଲାନ୍ସ ହେଇକି ରହିବ, ଭଲ ଲାଗିବ। ଆଉ ଲୁଣ ଦେଇକି ମଧ୍ୟ ଏକୁ ମିକ୍ସ କଲା ପରେ ଏବେ ଛାଡ଼ିଦେବି ଗୋଟେ ଫୁଟ ଆସିବା ପାଇଁ ବଢ଼ିଆ ଭାବରେ। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି, ଫୁଟିଗଲାଣି ଦେଖନ୍ତୁ ପାଣିଟା। ଆଉ ଏବେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ପିଠଉଟାକୁ ଧୀରେ ଧୀରେ ପକାଇବେ, ଗୋଳେଇବେ। କଣ୍ଟିନ୍ୟୁଅସ୍ ପକାଉଥିବେ, ଗୋଳଉଥିବେ। ଜମାରୁ ବି ହାତକୁ ଆପଣ ରଖିବେନି। ଏମିତି କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବେ, ନହେଲେ ବିଣ୍ଡା ବସିଯିବ। ବିଣ୍ଡା ବସିଗଲେ ପିଠାଟା ଭଲ ହେବନି। ତେଣୁ ଏଇଭଳି ଭାବରେ ଗୋଟେ ହାତରେ ଗୋଳେଇବେ ଆଉ ଗୋଟେ ହାତରେ ପକାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ଜନ୍ତୁଣି ପୋଡ଼ିଯିବ, ସିଝିବାକୁ ଟାଇମ୍ ମିଳିବନି, ଭଲସେ ହେବନି। ତେଣୁ ସବୁବେଳେ ଲୋ ଫ୍ଲେମ୍ରେ ଆପଣ ଏଇଭଳିଆ ଜନ୍ତୁଣି ପ୍ରସ୍ତୁତ କରିବେ। ଜନ୍ତୁଣି ଦେଖନ୍ତୁ, ଗାଢ଼ ହେଇ ଆସିଲାଣି। ହେଲା କି ନାହିଁ ଜାଣିବେ କେମିତି? ଦେଖନ୍ତୁ, ଏଠି ଦେଖନ୍ତୁ, ଜନ୍ତୁଣି ହେଇ ଆସିଲାଣି। ତଳି ଛାଡ଼ି ଯାଉଥିବ ଏଇଭଳିଆ, ବିଲକୁଲ ବି କଢ଼େଇରେ ଲାଗୁନଥିବ, ତଳି ଛାଡ଼ି ଆସୁଥିବ, ଜାଣିବେ ଯେ ଏବେ ଜନ୍ତୁଣି ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ଜନ୍ତୁଣି ହେଇଯାଇଛି। ଏବେ ୟାକୁ କଭର କରିଦେବି ଆଉ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ମୁଁ ଜନ୍ତୁଣିକୁ ଏଇଠି କାଢ଼ିକି ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଆଉ ଏଠି ଜନ୍ତୁଣି ଗରମ ଅଛି, ୟାକୁ ଟିକେ ଛାଡ଼ିଦେବି, ଯେମିତି ହାତରେ ଛୁଇଁଲା ଭଳିଆ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ହାତକୁ ଛୁଇଁଲା ଭଳିଆ ଥଣ୍ଡା ଅଛି। ପୁରା ଥଣ୍ଡା କରିବେନି, ଜଷ୍ଟ ହାତକୁ ଛୁଇଁଲା ଭଳିଆ ଥଣ୍ଡା ହେଇଯିବା ଦରକାର। ଏଠି ମୁଁ ହାତରେ ଟିକେ ଗୁଆ ଘିଅ ନେଇଯାଉଛି। ଏବେ ଜନ୍ତୁଣିକୁ ବଢ଼ିଆ ଭାବରେ ଚକଟି ନେବା। ତ ଚକଟିବା ପାଇଁ ଟିକେ ଥଣ୍ଡା ହେଲେ ହିଁ ତ ଚକଟି ହେବ ନା, ହାତରେ ଧରିଲା ଭଳିଆ। ତେଣୁ ଟିକେ ଥଣ୍ଡା କରିକିନା ୟାକୁ ବଢ଼ିଆ ଭାବରେ ଚକଟି ନେବେ, ପୁରା ସ୍ମୁଥ୍ କରିକି। ଯେମିତି ଅଟା ଚକୁଟୁଛନ୍ତି, ସେଇଭଳିଆ ହିଁ ପରଫେକ୍ଟ ଚକଟିବା ଦରକାର। ଏଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଚକଟି ନେଇଛି। ପୁରା ଦେଖନ୍ତୁ, ଚକଟାଟା ପୁରା ପରଫେକ୍ଟ ବନିଛି। ଏଇଭଳି ଆପଣ ଟିକେ ଟାଇମ୍ ନେଇକି ଚକଟିବେ। ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ପିଠା ବନେଇବା ପାଇଁ। ନଡ଼ିଆ ପୁର ବି ଏଇଠି ଥଣ୍ଡା ହେଇଯାଇଛି। ଏବେ ପିଠା ଗଢ଼ି ନେବା। ପିଠା ଗଢ଼ିବା ପାଇଁ ଏଇଠି କିଛି ଜନ୍ତୁଣି ହାତରେ ନେଇଯାଇଛି। କେତେ ବଡ଼ ପିଠା କରିବେ, ସେଇ ହିସାବରେ ଜନ୍ତୁଣି ଆପଣ ନେବେ ହାତରେ। ଏମିତି ଥରେ ଗୋଲ କରିଦେବେ। ତାପରେ ବୁଢ଼ା ଆଙ୍ଗୁଠିକୁ ଏଇଭଳିଆ ସାଇଡ଼୍ ସାଇଡ଼୍ ପ୍ରେସ୍ କରିକିନା ଗୋଟେ ଗିନା ଆପଣ ଆକାର ଦେଇଦେବେ। ଏଇଭଳି ଭାବରେ ଆପଣ ପ୍ରେସ୍ କରୁଥିବେ, କିନ୍ତୁ ମଝିଟାକୁ ବେଶୀ ଆପଣ ପତଳା କରିବେନି, ସାଇଡ଼୍ ଗୁଡ଼ାକ ପତଳା କରିବେ। ବେଶୀ ପତଳା ସାଇଡ଼୍ ହେଲେ ଖାଇବାକୁ ପୁରଟା ମୁହଁରେ ଲାଗେ, ବହୁତ ବଢ଼ିଆ ଲାଗେ। ଯେମିତି ମୁଁ ଏଇଠି ଗିନା ଗୋଟେ ତିଆରି କରିନେଲି। ଏବେ ଏଇଥିରେ ଦେଇଦେବି ପୁର। ନଡ଼ିଆ ପୁର ବହୁତ ଅଧିକା ଦେଲେ ବହୁତ ଟେଷ୍ଟ ଆସିଥାଏ। ବେଶୀ ବି ଅଧିକା ଦେବେନି, ପିଠା ଫାଟିଯିବ। ତ ତାପରେ ପାଣି ହାତ ଟିକେ ହେଇଯିବେ। ହେଇଯାଇକି ନଡ଼ିଆ ପୁରକୁ ଏଇଭଳିଆ ଟିକେ ପ୍ରେସ୍ କରିନେଇକି ସାଇଡ଼୍ ଗୁଡ଼ାକ ଆପଣ ଏଇଭଳିଆ ବନ୍ଦ କରିବାକୁ ଲାଗିବେ। ଏଇଭଳିଆ ସାଇଡ଼୍ ପୁରା ହାଲକା ହାତରେ କରିବେ, ହେଇଯିବ। ଏଇଭଳି ଭାବରେ ବନ୍ଦ କରିବାକୁ ଲାଗିବେ। ଉପର ଯେଉଁ ଅଧିକା ଭାଗଟା, ସେଟା ମୁଁ କାଢ଼ି ନେଉଛି, ଏଠି ରହିଲେ ଭଲ ଲାଗିବନି। ତାପରେ ଏଇଭଳିଆ ପ୍ରେସ୍ କରିନେବେ। ପୁରା ହାଲକା ହାତରେ ଏଇଟା ବନେଇବେ, ବହୁତ ବଢ଼ିଆ ଭାବରେ ସହଜ ଭାବରେ ହେଇଯିବ। ଆଉ ଯେଉଁମାନେ ନୂଆ ନୂଆ ବନଉଛନ୍ତି, ତାଙ୍କୁ ଟିକେ ଥରେ ଦୁଇଥର ଅସୁବିଧା ହେବ, କିନ୍ତୁ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ହେଇଯିବ। ଏଇଭଳି ଭାବରେ ମୁଁ ସବୁତକ ବନେଇ ନେବି। ତାପରେ ସାଇଡ଼୍ରେ ଉପରେ ଟିକେ ପାଣି ଲଗେଇଦେବି, ଯେଉଁଟା ଚିକ୍କଣ ଦେଖାଯିବ ଉପରଟା। ଏଇଭଳି ଭାବରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଗୋଟେ ପିଠା ଗଢ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁତକ ଗଢ଼ି ନେବି। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଏଇଠି ଛୋଟିଆ ଅନୁରୋଧ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ। ନୂଆ ଆସିଛନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ପାଞ୍ଚଟି ପିଠା ସେଇଭଳି ଭାବରେ ଗଢ଼ି ନେଇଛି। ଚାଲନ୍ତୁ, ଏବେ ଏ ପିଠାଟାକୁ ମୁଁ ଆପଣଙ୍କୁ ସିଝେଇକିନା ଦେଖାଉଛି। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଇଡ଼ଲି ଛାଞ୍ଚ ବସେଇ ନେଇଥିଲି। ଏଇଠି ମୁଁ ଇଡ଼ଲି ଛାଞ୍ଚ ବ୍ୟବହାର କରୁଛି ପିଠା ସିଝେଇବା ପାଇଁ। ଆପଣ ନର୍ମାଲ ଆପଣ ଷ୍ଟିମର୍ ଥିଲେ ବ୍ୟବହାର କରିପାରିବେ। ଆଉ ଏଥିରେ ଇଡ଼ଲି ଛାଞ୍ଚରେ କିଛି ପାଣି ଦେଇକି ମୁଁ ବସେଇ ନେଇଥିଲି। 10 ମିନିଟ୍ ହେଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାମ୍ଫି ଯିବ, ତାହେଲେ ପିଠାଟା ସିଝିବା ପାଇଁ ଭଲ ହେବ। ତ ଏଇଠି ମୁଁ କିଛି ଗୁଆ ଘିଅ ସେଥିରେ ଲଗେଇ ନେଉଛି, ଯାହାଦ୍ୱାରା ପିଠା ଗୁଡ଼ାକ ଲାଖିକି ରହିବନି, ସହଜରେ ବାହାରି ଆସିବ। ତାପରେ ଏଇଠି ମୁଁ ଗୋଟି ଗୋଟି କରିକି ପିଠା ଏବେ ଦେଇଦେଉଛି। ଦେଇଦେଇକି ଏବେ ୟାକୁ କଭର କରିନେବି ଆଉ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଠାଟାକୁ ସିଝିବା ପାଇଁ। ଏବେ ଏଇଠି 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା ପିଠା ହେଲାଣି କି ନାହିଁ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ପିଠା ସିଝି ଯାଇଛି। ଆଉ ଏବେ ୟାକୁ ସାଙ୍ଗେ ସାଙ୍ଗେ ଆପଣ ଗରମ ଗରମ କାଢ଼ିବେନି। 5 ମିନିଟ୍ ଛାଡ଼ିଦେବେ, ଟିକେ ଥଣ୍ଡା ହେବ, ତାପରେ ହିଁ କାଢ଼ିବେ। ଗରମ ଗରମ ବହୁତ କଅଁଳିଆ ଥାଏ, ପିଠା ଭାଙ୍ଗିଯିବ। 5 ମିନିଟ୍ ପରେ ଏଠି ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ସିଝିକି ହେଇଯାଇଛି। ବହୁତ ସୁନ୍ଦର ଟେଷ୍ଟ ୟାର, ବହୁତ ବଢ଼ିଆ ଲାଗୁଛି। କିଛି ନୂଆ ଗୋଟେ ଟ୍ରାଏ କରନ୍ତୁ ଘରେ। ଆମ୍ବର ସିଜନ୍ ଚାଲିଛି। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ଯେଉଁ ସବୁ ଟିପ୍ସ ଆପଣମାନଙ୍କୁ ଯେମିତି କହିଲି ଭିଡ଼ିଓରେ, ଆପଣ ସେଇଭଳି ମାପିକି ଜିନିଷ ନେବେ, ସେଇଭଳି ଭାବରେ କରିବେ, ପିଠା ପୁରା ପରଫେକ୍ଟ ହେବ। ଯେଉଁମାନେ ନୂଆ ଶିଖୁଛନ୍ତି, ନୂଆ ପିଠା ବନାଉଛନ୍ତି, ଥରକରେ ଆପଣଙ୍କ ପିଠା ପରଫେକ୍ଟ ବନିବ। ପୁଣି ଆସିବି ଏକ ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।